দেখুন প্রথম কথা বিজেপি বাদ করু না যেত জগন্নাথ প্রেমী ওেমী ও সংস্কৃতির যে পরিচয় বহন করুম কখন সব বিজেপি এ ঘটনাটি সম্পূর্ণ ভাবে হিন্দু সমাজ ওড়িয়া সমাজ জগন্নাথ সংস্কৃতি ওড়িয়া সংস্কৃতি যাণকে কোটি ভক্ত আরাধ্য সেমান ব্যথিত করেছি এবং আমি তো ব্যক্তিগত ভাবে সে ভদ্র মহিলা জাঁ নাহু সি বিগত দিনের যে সোশিয়াল মিডের যে ভিডিও পোস্ট করেছেন তা খাইব টেবুল উপরক যে খাদ্য পদার্থ আসিছে এবং সে পাটিরে যা ধরেন সেই আধারে আমি কুছু যে সে গোমাংস ভক্ষণ করেছেন এবং সিএ গোমাংস ভক্ষণ করতে বা নকর ই ওড়া সহ প্রাসঙ্গিক নুহে ତାଙ୍କର ଆଜିର ସ୍ପଷ୍ଟୀକରଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ବିବାଦ ସହିତ ପ୍ରାସଙ୍ଗିକ ନୁହେଁ ପ୍ରାସଙ୍ଗିକ ହେଉଛି ଜଣେ ଗୋମାଂସକୁ ପ୍ରବର୍ତ୍ତାଉଥିବା ଗୋମାଂସ ଭକ୍ଷଣକୁ ଯିଏ ଉତ୍ସାହିତ କରୁଛନ୍ତି ଗୋମାଂସ ଭକ୍ଷଣ କରିବା ପାଇଁ ଯିଏ ପ୍ରଚାର ପ୍ରସାର କରୁଛନ୍ତି ବା ଯାହାଙ୍କର ଖାଇବା ଟେବୁଲ୍ ଉପରକୁ ଗୋମାଂସ ଆସୁଛି ଯିଏ ଗୋମାଂସକୁ ପାଟିରେ ଧରୁଛନ୍ତି ବୋଲି ଆଜି ଆମେ ଯେଉଁ ପରମ୍ପରି କଥା କହୁଛନ୍ତି ସେଟାକୁ ମଧ୍ୟ ଆମେ ବିଚାରକୁ ନେଉଛୁ যদি এতে কথা হোচি যে লোক জনক তা মন্দির ভিতরক নেলে সে লোক জনক কো তার ব্যাকগ্রাউন্ড চেক করি আবশ্যকতা ন কি অতীতরে আমি দেখি অনেক অনহিন্দু বা হিন্দু মানুষ প্রতিষ্ঠিত ব্যক্তিবিশেষ মানুষ পুরী মন্দির যাওয়া দিয়ে যায় না অভড়াটা কোণ রেষ্ট্র গোটে খাদ্য পদার্থ কি না পুরি মন্দির জগনাথ সংস্কৃতির প্রচার প্রসার করাটা কো আবশ্যকতা অন্দু ধর্মের হিন্দু ধর্ম কেমে প্রচার প্রসার করে না ইয়ে সনাতন ধর্ম তেমন ইয়ে যে নূয় সংস্কৃতি গোটে সৃষ্টি করুচ নূপ পরম্পরা সৃষ্টি করুচার অভড়াটা কু যেমি গোটে মার্কেটিং করা যোজনা চালছি জগন্নাথর যে ভাব সাধারণ ভক্ত সহিত তাকে মার্কেটিং করা যোজনা চলছে তাঁকু হইরাণলে আজ দিনে পকাইছি এবং যেভাবে ভাব ওড়িয়া লোক প্রাণকেন্দ্র বারম্বার কুঠারঘাত করুচ রত্নভণ্ডার চাবি হাজার ঠু আথযাত্রা বন্ধ হয়ে যাওয়া পর্যন্ত ঠু আরম্ভ ব্রহ্মবিভ্রাটু আারিদুয়ার খোল্যা পর্যন্ত ঐতিহ্য মন্দির মঠগুড়ি ভাঙে ঠু আরম্ভ করে সাধারণ ভক্ত বিভিন্ন প্রকার যে প্রকার চাপ প্রয়োগ করা যায় ଏସବୁ କଥା ପରେ ତାଙ୍କର ଏଇ ଘଟଣା କରିବାଟା ବୋଧେ ବାଦ୍ ପଡ଼ିଯାଇଥିଲା ଯାହାକୁ କରିକି ଯିଏ ଆଜି ଫାଇଭ୍ ଟି ସଚିବ ପୂର୍ବରୁ ବୋଲାଉଥିଲେ ଆଜି ପ୍ରଭାବଶାଳୀ ନେତୃତ୍ୱ ବୋଲଉଛନ୍ତି ସିଏ ଚେଷ୍ଟା କରୁଛନ୍ତି ଓଡ଼ିଶାର ଯେଉଁ ଇଂରେଜମାନେ କ'ଣ କହିଥିଲେ ଯଦି ଗୋଟିଏ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛ ତେବେ ତା ସଂସ୍କୃତିକୁ ଆଗେ ନଷ୍ଟ କରିଦିଅ ତେଣୁ ସିଏ ଓଡ଼ିଶା ସଭ୍ୟତାକୁ ନଷ୍ଟ ଓଡ଼ିଆ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି ସେଇଥିପାଇଁ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ କରୁଛନ୍ତି ଯେଉଁଟା ପ୍ରାସଙ୍ଗିକ ଆଜିର ଦିନରେ ନୁହେଁ ଏକଥା ଆପଣ ତାଙ୍କୁ ପଚାରିଲେ ଠିକ୍ ହେବ କ'ଣ ପାଇଁ ସେ ସ୍ପଷ୍ଟୀକରଣ ଦେଉନାହାନ୍ତି ଯଦି ଜଗନ୍ନାଥଙ୍କ ପରମ ସେବକ କହୁଛନ୍ତି ଜଗନ୍ନାଥଙ୍କ ପରମ ତାଙ୍କର ଆରାଧ୍ୟ ଠାକୁର ବୋଲି କହୁଛନ୍ତି ସେ ଠାକୁରଙ୍କ ପ୍ରତି ଯେତେବେଳେ ଆଜିର ଦିନରେ ଆଞ୍ଚ ଆସୁଛି ଅପମାନ ଆସୁଛି ଏ କ୍ଷେତ୍ରରେ ପରମ ସେବକ କ'ଣ ପାଇଁ ସ୍ପଷ୍ଟୀକରଣ ଦେଉନାହାନ୍ତି ସେ ତ ପ୍ରଥମରୁ କହିଦେବା କଥା ଦେଖନ୍ତୁ ଜଣେ ଅଣହିନ୍ଦୁ କୋଟିକୁ ଲକ୍ଷ ଲକ୍ଷ ଅଣହିନ୍ଦୁ ଆସୁଛନ୍ତି ପୁରୀ ମନ୍ଦିରକୁ ରଥଯାତ୍ରା ସମୟରେ ସିଏ ଜଗନ୍ନାଥଙ୍କର ଯଦି ପ୍ରଚାର ପ୍ରସାର କରିବେ ତାଙ୍କ ସୋସିଆଲ ମିଡ଼ିଆରେ ଜଗନ୍ନାଥଙ୍କର ଯଦି ସେମାନେ ତାଙ୍କ ଠାକୁର ବୋଲି ମାନିବେ ସେଥିରେ କ'ଣ ଆମେ ବିରୋଧ କରିପାରିବୁ କି ଆମର ବିରୋଧ ମନ୍ଦିର ପ୍ରବେଶକୁ ନେଇକି ଆମର ବିରୋଧ କଳା ପାହାଡ଼ ସମୟରେ ଯେଉଁ ପ୍ରକାର ଜଗନ୍ନାଥଙ୍କୁ ଚମଦୌଡ଼ିରେ ବାନ୍ଧି ବଡ଼ ଦାଣ୍ଡରେ ଘୋଷାରି ଘୋଷାରି ନିଆଯାଇଥିଲା কোটি ওড়িয়া ব্যথিত করে সে ঘটনা পুনরাবৃত্তি ধীরে ধীরে এ সরকার সময়ের হোচি এ সরকার মানসিকতা হচ্ছে কলাপাহাড় মানসিকতা এবং জগন্নাথকে নিয়ে কি এটি করুমান জগন্নাথক মহাপ্রসাদু নিয়ে যে মার্কেটিং করুক এটা লোক ক্ষমা দেবে না ভারতীয় জনতা পার্টির রণনীতি স্পষ্ট এবং সরল লোকর বিকাশ দেশর সার্বভৌমত্ব অন্তোদয় ଏହି କଥା ଗୁଡ଼ିକ କେମିତି ଓଡ଼ିଶାରେ ଲାଗୁ ହୋଇପାରିବ ଓଡ଼ିଶାରେ ଏଇ ଲୋକଙ୍କର ସାଧାରଣ ଲୋକଙ୍କର ବିକାଶ ସାମଗ୍ରିକ ବିକାଶ କଥାକୁ ନେଇକି ଆମେ ସମସ୍ତଙ୍କ ଘରେ ପହଞ୍ଚିବୁ ବିକଶିତ ଭାରତର ସଂକଳ୍ପ ସବୁ ଲୋକଙ୍କୁ ଏଠି କରେଇବୁ ଇଏ ହେଉଛି ଆମର ରଣନୀତି ସମ୍ପର୍କରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ଏବଂ ବିଶ୍ୱର ଲୋକପ୍ରିୟ ନେତା ତାଙ୍କଠୁ ପରାମର୍ଶ ଗ୍ରହଣ କରିଲା ପରେ ନିଶ୍ଚୟ ଭାବରେ ଆମେ ଉତ୍ସାହିତ ଅଛୁ ଏବଂ ସେହି ଉତ୍ସାହିତଟା ଆମେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ଦୁଇ ହଜାର ସତଚାଳିଶ ମସିହାରେ ଯେଉଁ ବିକଶିତ ଭାରତ ପୃଥିବୀରେ ବିଶ୍ୱଗୁରୁ ହେବ ଭାରତ ବର୍ଷ ଏକଥା ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ତି ତାହାକୁ ପହଞ୍ଚିବା ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ ନାଇନ୍ ଫୋର ଥ୍ରୀ ନାଇନ୍ ୱାନ୍ ଫାଇଭ ନାଇନ୍ ଜିରୋ ଫାଇଭ୍ ଟୁ